ମୁଁ ପର୍ଯ୍ୟନ୍ତ ପଇସା ତୁମ ଦୋକାନ ଲୋକ ମନ ଦାସ ଦିଅନ୍ତୁ ମୁଁ ବା ଦୋକାନ ମୁନ ଉପରେ ମୁନ ଉପରେ ମୁଁ ଜାଣିନି ସେ ପୁଅକୁ ମୁନ ଦାସ ନେଇକି ଆସିଛି କେନ୍ଦ୍ର ଛାଡୁଛି ନବୀନ ବାଣ୍ଟୁଛି ସେ ଯେହେତୁ ମୋ ଓଡିଶାର ମୁଖ୍ୟମନ୍ତ୍ରୀ ସେ ଚା ବଣ୍ଟନ କରନ୍ତାନି ତାମାନେ କଣ ପାର୍ଟି ଫିଲିଂ ଛଡା ହଉଛି ବିଜେପି ଦବ ବିଜେଡି ଦବ ନା କଣ ତମେ ତ ଜାଣିଛ ଏଠି ଗ୍ରୁପ ଅଛି ବୋଲି ମୁନ ଦାସ ନମ୍ବର କାହା ପାଖରେ ନାହିଁ ଦିଲ୍ଲୀର ତ ସମସ୍ତଙ୍କ ପାଖରେ ଅଛି ସମସ୍ତଙ୍କ ଖାତାରେ ଅଛି ତମେ ଏଠୁ କହିଲନି ଭାଇ ଏଠି ପଇସା ଦିଅ ନା ତମେ ଯାଉ ସିଆଡେ ଇଏ କରିବ ହାତ ଦିନ ଦୋକାନରୁ ଆଇଲି ମୋର ତ ସେ ବିଷୟରେ ଜଣା ନାହିଁ ତୁମର କିଏ ଯିବି ତୁମେ ଆଇଲ ମୋର ଦେଖା ହେଲେ କଥା ହେଇଗଲି ସେଗୁଡା ମୁଁ ଆଇଲ ତା ନାମ ଜାଣିଲେ ମୁଁ କାହିଁକି ତୁମ ମୁଣ୍ଡ ପରେ ଆଇଲି ତାର କି ପଇସା କଣ ମୋର ମୁଁ ଯାହା ତୁମେ ଯିବି ଶୁଣିଛ ମୁଁ ସେଇଆ ଶୁଣି ଏ ହେଲା କଣ ମୁଁ ହାଟ ଦିନ ଦୋକାନ ଆଇଲା କରି ଦଉଥିଲେ ସେ ତାଙ୍କର କଲେ ସେ ଜଣେ ଗିରିଆ ଘର କରିଦଉଥିଲେ ଏଇ ତ କଥା ମୁଁ କଣ ମୁଁ ତ ହାଟ ଦିନ ଦୋକାନ ମୁନ ନମ୍ବର ମୋ କଥା ମୁଁ ପର୍ଯ୍ୟନ୍ତ ମୁଁ ଜାଣିନି କେନ୍ଦ୍ର ଛାଡୁଛି ନବୀନ ବାଣ୍ଟୁଛି ସେ ଯେହେତୁ ମୋ ଓଡିଶାର ମୁଖ୍ୟମନ୍ତ୍ରୀ ସେ ଚା ବଣ୍ଟନ କରନ୍ତାନି ତାମାନେ କଣ ପାର୍ଟି ଫିଲିଂ ଛଡା ହଉଛି ବିଜେପି ଦବ ବିଜେଡି ଦବ ନା କଣ ତମେ ତ ଜାଣିଛ ଏଠି ଗ୍ରୁପ ଅଛି ବୋଲି ମୁନ ଦାସ ନମ୍ବର କାହା ପାଖରେ ନାହିଁ ଦିଲ୍ଲୀର ସମସ୍ତଙ୍କ ପାଖରେ ଅଛି ସମସ୍ତଙ୍କ ଖାତାରେ ଅଛି ତମେ ଏଠୁ କହିଲନି ଭାଇ ଏଠି ପଇସା ଦିଅ ନା ତମେ ଯାଉ ସିଆଡେ ଇଏ କରିବ ମୁଁ ହାଟ ଦିନ ଦୋକାନରୁ ଆଇଲି ମୋର ତ ସେ ବିଷୟରେ ଜଣା ନାହିଁ ତୁମର କିଏ ଯିବି ତୁମେ ଆଇଲ ମୋର ଦେଖା ହେଲେ କଥା ହେଇଗଲି ସେଗୁଡା ମୁଁ ଆଇଲ ତା ନାମ ଜାଣିଲେ ମୁଁ କାହିଁକି ତୁମ ମୁଣ୍ଡ ପରେ ଆଇଲି ତାର କି ପଇସା କଣ ମୋର ମୁଁ ଯାହା ତୁମେ ଯିବି ଶୁଣିଛ ମୁଁ ସେଇଆ ଶୁଣି ଏ ହେଲା ମୁଁ କାହିଁ ଜାଣିଲି ଆମ ଘର ପାଖରେ ଦିଆହଉଛି ପଇସାଟା
खबर सह अपडेट रहिबा पाई जी ओडिसा न्यूज को सब्सक्राइब करंतु।